ନମସ୍କାର। ଚାଲନ୍ତୁ ମାଟି ଦୀପରେ ଆଉ ଏକ ସୁନ୍ଦର ସଂଗୃହୀତ କାହାଣୀ ଶୁଣିବା। କାହାଣୀଟିର ଶୀର୍ଷକ ଅଭିନବ ଦଣ୍ଡ। ଜଣେ ରାଜା ଥିଲେ। ତାଙ୍କର ଏକମାତ୍ର ପୁତ୍ରର ଔଦ୍ଧତ୍ୟ ଥିଲା କାହିଁରେ କ'ଣ। ରାଜା ତାକୁ କେମିତି ବାଟକୁ ଆଣିବେ ତାହା ବୁଝିପାରୁନଥିଲେ। ସେ ବିଭିନ୍ନ ସମୟରେ ଦୋଷ କରୁଥିଲା। ରାଜ୍ୟର ଲୋକେ ତା ଦ୍ୱାରା ଭାରି ହଇରାଣ ହେଉଥିଲେ। କିନ୍ତୁ ରାଜାଙ୍କ ପାଖରେ ଅଭିଯୋଗ କରିବାକୁ ସାହସ କରୁନଥିଲେ। ସେହି କାରଣରୁ ରାଜକୁମାରଙ୍କର ଔଦ୍ଧତ୍ୟ ବି ବଢ଼ୁଥିଲା। ଯଦିବା କେବେ ଅଭିଯୋଗ ଆସୁଥିଲା, ରାଜା ତାର ବିଚାର କରି ପୁଅକୁ କି ଦଣ୍ଡ ଦେବେ ତାହା ବୁଝିପାରୁନଥିଲେ। ତେଣୁ ସେ ଏ ବାବଦରେ ବାଟ ପାଇବା ଲାଗି ଗୁରୁଙ୍କ ପାଖକୁ ଆସି ପରାମର୍ଶ ଲୋଡ଼ିଲେ। ଗୁରୁ ତାଙ୍କୁ ଗୋଟିଏ ବାଟ ବତାଇ ପରବର୍ତ୍ତୀ ସମୟରେ ସେପରି କରିବାକୁ କହିଲେ। କିଛି ଦିନ ପରେ ରାଜାଙ୍କ ପାଖକୁ ରାଜପୁତ୍ରଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆସିଲା। ରାଜା ଏଥର ଗୁରୁଙ୍କ ଦ୍ୱାରା ବତାଯାଇଥିବା ବାଟ ଆପଣେଇବାକୁ ସ୍ଥିର କଲେ। ସେ ରାଜପୁତ୍ରଙ୍କ ବିରୁଦ୍ଧରେ ଅଭିଯୋଗ ଶୁଣିଲେ ଏବଂ ତାହା ସତ ବୋଲି ହୃଦବୋଧ କଲା ପରେ ରାଜକୁମାରଙ୍କୁ ସାଙ୍ଗରେ ନେଇ ପ୍ରାସାଦ ବାହାରେ ଏକ ପଡ଼ିଆକୁ ଗଲେ। ରାଜା କ'ଣ କରୁଛନ୍ତି ବୋଲି ସେଠାରେ ଉତ୍କଣ୍ଠିତ ଲୋକଙ୍କ ଭିଡ଼ ଜମିଲା। ସେଠାରେ ରାଜା ଘୋଷଣା କଲେ ଯେ ରାଜପୁତ୍ରଙ୍କ ବ୍ୟବହାର ଲାଗି ପିତା ହିସାବରେ ସେ ଦାୟୀ ଓ ଦୋଷୀ ହୋଇଥିବାରୁ ସେ ହିଁ ଦଣ୍ଡ ପାଇବା ଉଚିତ। ତାପରେ ତାଙ୍କ ଆଦେଶରେ ରାଜାଙ୍କ ପିଠିରେ ଜଣେ ବସାଇଲା ଚାବୁକରେ ଗୋଟିଏ ପାହାର। ରାଜାଙ୍କ ଶରୀରରୁ ଧାର ଧାର ରକ୍ତ ବହିବାକୁ ଲାଗିଲା। ଏଥିରେ ରାଜପୁତ୍ରଙ୍କ ହୃଦୟ ହାହାକାର ଉଠିଲା। ସେ ଘୋର ଲଜ୍ଜିତ ହେଲେ। ସେ ସଙ୍ଗେ ସଙ୍ଗେ ରାଜାଙ୍କ ପାଦ ତଳେ ପଡ଼ି ଯାଇ କାନ୍ଦି କାନ୍ଦି କ୍ଷମା ଭିକ୍ଷା କଲେ। ସେ ଦିନଠାରୁ ରାଜକୁମାର ସମ୍ପୂର୍ଣ୍ଣ ରୂପେ ବଦଳିଗଲେ। ଆଶା କରୁଛି କାହାଣୀଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି। ନମସ୍କାର।